ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିତା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଛୁଆମାନଙ୍କର ଟିଫିନ୍ ବକ୍ସ ହେଉ କିମ୍ବା ସକାଳର ବ୍ରେକଫାଷ୍ଟ, ଏଇସବୁ ପାଇଁ ଏଇ ଜଳଖିଆଟା ଦେଖନ୍ତୁ। ଚକୁଳି ପିଠାକୁ କୋବି ଆଳୁ ମସଲା ଭଜା, ବୁଟ ଚଟଣି। ବୁଟ ଚଟଣିର ରେସିପି ମୁଁ ନେକ୍ସଟ ବ୍ଲଗ୍ରେ ପକାଇଦେବି, ଆପଣ ଦେଖନ୍ତୁ। ଏଥିପାଇଁ କ'ଣ ସବୁ ଦରକାର ଆଉ ବହୁତ କମ୍ ସମୟରେ ଏଇଟା ବନିପାରିବ। ଛୁଆମାନେ ବି ବହୁତ ଆଟ୍ରାକ୍ଟିଭ୍ ହେବାକୁ ଖାଇବା ପାଇଁ। ଏଥିପାଇଁ ମୁଁ କୋବି ଆଳୁ ନେଇଯାଇଛି, ଅଳ୍ପ 2ଟା ପିଆଜ ନେଇଛି, କିଛି ରସୁଣ ନେଇଛି, କିଛି କଞ୍ଚା ଲଙ୍କା, ଟମାଟୋ। ଛୁଆମାନଙ୍କୁ ସବୁବେଳେ କିଛି ଡିଫରେଣ୍ଟ ଦରକାର, ସେଥିପାଇଁ ଆପଣ ଏଇ ଆଇଟମ୍ଟି ଦେଇପାରିବେ, ବହୁତ ଖୁସିରେ ଖାଇପାରିବେ। ଏବେ ମୁଁ କରେଇ ବସେଇକି ସେଥିରେ କିଛି ସୋରିଷ ତେଲ ଦେଇଦେଇଛି। ତେଲଟି ତାତି ଆସିଲେ ମୁଁ ସେଥିରେ ପଞ୍ଚ ଫୁଟଣ ଆଉ କିଛି କାଟିକି ରଖିଥିବା ରସୁଣ, କଞ୍ଚା ଲଙ୍କା, ପିଆଜ ଏସବୁକୁ ପକାଇଦେବି। ପିଆଜକୁ ଆମକୁ ବେଶୀ ଭାଜିବା ପାଇଁ ପଡ଼ିବନି। ହାଲକା ଭାଜିଦେଲା ପରେ ମୁଁ କୋବି ଆଳୁ ଏଥିରେ ପକାଇଦେବି। ଆପଣ ସବୁବେଳେ କିଛି କିଛି ନା କିଛି ଛୁଆମାନଙ୍କୁ ଡିଫରେଣ୍ଟ ଦେବେ, ଦେଖିବେ ଛୁଆମାନେ ବହୁତ ଖୁସିରେ ଖାଇଯିବେ। କିମ୍ବା ଘର ଲୋକଙ୍କର ସକାଳର ବ୍ରେକଫାଷ୍ଟ ହେଉ, ବହୁତ ବ୍ୟସ୍ତ ଲାଇଫ୍ ଭିତରେ ଆମକୁ ସମୟ ମିଳେନି ବହୁତ ଡେରି ଜଳଖିଆ ବନେଇବା ପାଇଁ। ଏଇଟା ବହୁତ କମ୍ ସମୟରେ ହେଇପାରିବ। ଏଇଥିରେ ମୁଁ କିଛି ହଳଦୀ ଦେଇଦେଇଛି ଆଉ କିଛି ଲୁଣ ଦେଇଦେଇଛି। ଏଇସବୁକୁ ଦେଇ ସାରିଲା ପରେ ମୁଁ କିଛି ମ୍ୟାଗି ମସଲା ଆଉ କିଛି ଟମାଟୋ। ୟାକୁ ଆମେ ସାଙ୍ଗେ ସାଙ୍ଗେ ପକାଇବାନି, ଟିକେ ଟାଇମ୍ ଦେଇ ଦେଇକି ଭାଜି ଭାଜିକି ପକାଇବା, ଏକା ସାଙ୍ଗରେ ପକାଇବାନି। ଏପଟେ ମୁଁ ଆଉ ଗୋଟେ ପ୍ୟାନ୍, ଆଉ ଗୋଟେ ତାୱା ନେଇଯାଇଛି। ସେଇ ତାୱାରେ ସେଥିରେ ମୁଁ ଯେଉଁ ବିରି ଚାଉଳ ବ୍ୟାଟରଟାକୁ ବାଟିକି ଫ୍ରିଜରେ ରଖିଦେଇଥିଲି, ଏବେ ମୁଁ ସେଇଟାକୁ ଅଧଘଣ୍ଟେ ପୂର୍ବରୁ କାଢ଼ି ଦେଇଛି। ତା ଦେହରେ ମୁଁ ସେପଟ ସାଇଡ଼ରେ ଗୋଟେ ଗୋଟେ ଚକୁଳି ଗୋଟେ ପରେ ଗୋଟେ କରୁଛି। ବହୁତ ଜଲ୍ଦି ବନେଇ ହେଇପାରିବ। ଏପଟେ ମଝିରେ ମଝିରେ କୋବିଟାକୁ ବି ଆପଣ ଚେକ୍ କରୁଥିବେ, ନହେଲେ କୋବିଟା ଲାଗିଯିବାର ଚାନ୍ସ ଥାଏ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ନିହାତି ବୁଟ ଚଟଣିର ବ୍ଲଗ୍ଟା ପକାଇବି। ଏବେ ଦେଖନ୍ତୁ, ବହୁତ କମ୍ ସମୟରେ ହେଇଗଲା ଆମର ଚକୁଳି ପିଠା, ବୁଟ ଚଟଣି ଏବଂ କୋବି ଆଳୁ ମସଲା ଭଜା।